ନମସ୍କାର, ଜୟ ଜଗନ୍ନାଥ। ମଧ୍ୟାହ୍ନର ଶୁଭକାମନା। ଆଶା ସମସ୍ତେ ଭଲରେ ଥାନ୍ତୁ। ପୁଣି ଏକ ନୂତନ ଗଳ୍ପର ସମ୍ଭାର ନେଇ ମୁଁ ଡକ୍ଟର ସମୀର କୁମାର ହୋଇ ଆପଣମାନଙ୍କ ଆଗରେ ଉପସ୍ଥିତ। ଏହା ହେଉଛି ମୋର 21ତମ 100 ଶବ୍ଦ ବିଶିଷ୍ଟ ଗଳ୍ପ ଶୃଙ୍ଖଳାର ଗଳ୍ପର ଶିରୋନାମା ନିୟମ ଯେତେବେଳେ ଲୋକଙ୍କୁ ଭୁଲିଯାଏ। ନୂତନ ପ୍ରଦୂଷଣ ନିୟମ ସାଧାରଣ ନାଗରିକଙ୍କୁ ଦଣ୍ଡିତ କରେ, କିନ୍ତୁ ଶାସକମାନେ ନିର୍ବିକଳ୍ପରେ ଚାଲିଯାଆନ୍ତି। ଏହି ଅନ୍ୟାୟର କଥା କହେ ଏକ ଛୋଟ ଗଳ୍ପ। ଆସନ୍ତୁ ଶୁଣିବା କ୍ଷୁଦ୍ର ଗଳ୍ପ ନିୟମ ଯେତେବେଳେ ଲୋକଙ୍କୁ ଭୁଲିଯାଏ। ସାର୍, ମୋର ପଲ୍ୟୁସନ୍ ସାର୍ଟିଫିକେଟ୍ ସବୁ ଠିକ୍ଠାକ୍ ଅଛି, ମୁଁ ସନ୍ତର୍ପଣରେ କହିଲି। ଅଧିକାରୀ ଜଣକ ଅବିଚଳ ଶବ୍ଦରେ କହିଲେ, ତାହା ସତ୍ୟ, କିନ୍ତୁ ନୂଆ ନିୟମ ଆସିଛି, ଆପଣଙ୍କୁ ଜୋରିମାନା ଦେବାକୁ ପଡ଼ିବ। ରିତୁ ଧୀରେ କହିଲା, କେଡ଼େ ବିଚିତ୍ର ଏ ସମାଜ। ଏଠି ମନ୍ତ୍ରୀମାନେ, ବିଧାୟକମାନେ ବିନା ସାର୍ଟିଫିକେଟ୍ରେ ଗାଡ଼ି ଚଲାନ୍ତି, ଅନାୟାସରେ, ବିନା ଭୟରେ। ସେମାନଙ୍କୁ ଜୋରିମାନା ଦେବାକୁ ପଡ଼େ ନାହିଁ, କିନ୍ତୁ ନିୟମ ମାନୁଥିବା ଲୋକେ ଦଣ୍ଡ ପାଆନ୍ତି। କାହିଁକି ଏପରି ହୁଏ? ମୁଁ ନୀରବି ଗଲି। ମୋ ମନ ଆନ୍ଦୋଳିତ ହେଲା, ମନ ବିଦ୍ରୋହ କରି ଉଠିଲା। ମୋ ହାତରେ ରସିଦ, ହୃଦୟରେ ଅପମାନ। ନିୟମ ଭାଙ୍ଗି ନଥିଲି, ତଥାପି ଦୋଷୀ। ସେହି ମୁହୂର୍ତ୍ତରେ ମୁଁ ବୁଝିଗଲି, ନିୟମ ଯଦି ସମାନ ନୁହଁ, ତାହା କ'ଣ କେବଳ ଶକ୍ତିଶାଳୀ ଲୋକମାନଙ୍କ ପାଇଁ ଉଦ୍ଦିଷ୍ଟ? ସନ୍ଧ୍ୟାରେ ରାସ୍ତା ଶାନ୍ତ ଥିଲା, କିନ୍ତୁ ମନ ଆନ୍ଦୋଳିତ ହେଉଥିଲା। ମନ ଭିତରେ ସେହି ପ୍ରଶ୍ନ ବାରମ୍ବାର ଆନ୍ଦୋଳିତ ହେଉଥିଲା, ନିୟମ ସତରେ ନ୍ୟାୟ ପାଇଁ, ନା ନିରୀହ ଲୋକଙ୍କୁ ଭୟଭୀତ କରିବା ପାଇଁ? ଧନ୍ୟବାଦ ସମସ୍ତଙ୍କୁ।